ସବସ୍କ୍ରାଇବ୍ କରନ୍ତୁ ଏସ୍ ଏସ୍ ପି ଓଡ଼ିଆ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, ଏସ୍ ଏସ୍ ପି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲାଗିବାକୁ ଯାଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହି ରାଶି ଉପରେ ପଡ଼ିବ ସବୁଠାରୁ ଅଧିକ ପ୍ରଭାବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁ ପ୍ରକାର ଗ୍ରହଣକୁ ଅଶୁଭ କୁହାଯାଏ। ଏହି ଗ୍ରହଣ ବେଳେ ସମସ୍ତ ଜୀବଜନ୍ତୁ ଓ ମଣିଷ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। କୁହାଯାଏ ଯେ ଚନ୍ଦ୍ରଗ୍ରହଣ ବେଳେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ ନୁହେଁ। 2021ରେ ସବୁଠାରୁ ପ୍ରଥମେ ଚନ୍ଦ୍ରଗ୍ରହଣ 26 ମେ 2021ରେ ଲାଗିଥିଲା ଓ 2021ର ଶେଷ ଚନ୍ଦ୍ରଗ୍ରହଣ 19 ନଭେମ୍ବରରେ ହେବାକୁ ଯାଉଛି। ଏହି ଗ୍ରହଣ ଆଂଶିକ ରୂପରେ ଲାଗିବ, ଯାହାକି ଭାରତ, ଆମେରିକା, ଉତ୍ତର ୟୁରୋପ, ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଓ ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳିବ। ଏଥର ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ କିଛି ରାଶି ସହିତ ଦେଶ ଦୁନିଆ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ଶେଷ ଗ୍ରହଣ ବୃଷ ରାଶିରେ ଲାଗିବାକୁ ଯାଉଛି। ଏହି ଲୋକଙ୍କୁ ସମସ୍ୟାରେ ପକାଇପାରେ। ତେବେ ଏହା ଆଂଶିକ ଗ୍ରହଣ ଅଟେ, ତେଣୁ ସୂତକ କାଳ ଲାଗିବ ନାହିଁ।